ଫ୍ରେଣ୍ଡ, ଆଜି ଆମେ ଶିଖିବା ଆମେ କିଭଳି ଅତି ସହଜରେ ମୋବାଇଲର ସ୍କ୍ରିନ୍କୁ ରେକର୍ଡ଼ କରିପାରିବା। ମୋବାଇଲ ସ୍କ୍ରିନ୍ ରେକର୍ଡ଼ କରିବା କାହିଁକି ଦରକାର? କାରଣ ଆମେ ଜାଣିଛନ୍ତି, ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓ ବନେଇବାଠୁ ଆରମ୍ଭ କରି ଏହାକୁ ଅପଲୋଡ଼ କରିବା ପାଇଁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ କରିବା ଅତି ନିତ୍ୟାନ୍ତ ଆବଶ୍ୟକ ଓ ଏହା ଅତି ସହଜ ମଧ୍ୟ। ଚାଲନ୍ତୁ ଆମେ ଦେଖିବା ସବୁଠୁ ବେଷ୍ଟ ଆପ୍, କେଉଁଥିରେ ଆମେ ଫ୍ରିରେ ମୋବାଇଲ ସ୍କ୍ରିନ୍ର ରେକର୍ଡ଼ କରିପାରିବା ଏବଂ ତାକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରିପାରିବା। ଚାଲନ୍ତୁ, ପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ, ଆଣ୍ଡ୍ରଏଡ଼ର ପ୍ଲେ ଷ୍ଟୋରକୁ। ଏଠି ଆମେ ଭି ରେକର୍ଡ଼ର, ଆଗରୁ ଅଛି ମୋର, ଭି ରେକର୍ଡ଼ର ଆପ୍ସକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଆସିଗଲା। ଏ ଇନଷ୍ଟଲ୍ ଦେଖାଉଛି, କାହିଁକିନା ମୁଁ ଆଗରୁ ଏହାକୁ ମୋବାଇଲ ଇନଷ୍ଟଲ୍ କରି ରଖିଛି। ଏହାକୁ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଇନଷ୍ଟଲ୍ ମୋତେ ମାଗୁନି, କାରଣ ମୋର ଅଲରେଡ଼ି ଇନଷ୍ଟଲ୍ ଅଛି। ତେଣୁ ମୁଁ ଓପନ୍ କରୁଛି। ଆପଣ ଏହାକୁ ଇନଷ୍ଟଲ୍ କରିପାରିବେ। ଏହାପରେ ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ମୁଁ ସ୍କ୍ରିନ୍ ରେକର୍ଡ଼ କରିକି ରଖିଛି। ତେଣୁ ମୁଁ ଦେଖାଉଛି କିଭଳି ସ୍କ୍ରିନ୍ ରେକର୍ଡ଼ ହେଉଛି। ଦେଖନ୍ତୁ, ଏ ଗୋଟେ ସ୍କ୍ରିନ୍ ରେକର୍ଡ଼ ମୋର ଅଛି। ଏ 33 ଡେଜ୍ ଫ୍ରି ଟ୍ରାଏଲ୍ ମାଗୁଛି, କିନ୍ତୁ କିଛି ଦରକାର ନାହିଁ। କିନ୍ତୁ ଆପଣ ଏଇଭଳି ସ୍କ୍ରିନ୍ ରେକର୍ଡ଼ କରିପାରିବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ଚାଲନ୍ତୁ, ଆପଣ ଯେତେବେଳେ ସ୍କ୍ରିନ୍ କୌଣସି ଅପରେସନ୍ ରେକର୍ଡ଼ କରୁଛନ୍ତି, ସେତେବେଳେ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଛନ୍ତି। ଦେଖନ୍ତୁ, ଏଠି ରେକର୍ଡ଼ିଂ ଦେଖାଉଛି। ବର୍ତ୍ତମାନ ଷ୍ଟାର୍ଟ କରୁଛି ରେକର୍ଡ଼ିଂ। ଦେଖନ୍ତୁ, ଷ୍ଟାର୍ଟ ରେକର୍ଡ଼, ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଆପଣ ଏଇ ଯେଉଁଟା ଅପସନ୍ ଆସିବ, ଆପଣ ଯେତେବେଳେ ବି ସ୍କ୍ରିନ୍ ରେକର୍ଡ଼ କରିବାକୁ ଚାହିଁବେ, ପ୍ରଥମେ ଯେଉଁ ଟାସ୍କ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ସେ ଟାସ୍କ କଲାବେଳେ ତା ପୂର୍ବରୁ ଆପଣ ଏଠି ଯାଇକି ଭି ଦେଖନ୍ତୁ, ଭି ରେକର୍ଡ଼ରକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣ ରେଡ଼ି ହେଇସାରିଲା ପରେ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ, ଏବେ ଭି ରେକର୍ଡ଼ରର ଗୋଟେ ଟାସ୍କ ବାର୍ ଏଠି ବ୍ୟାକଗ୍ରାଉଣ୍ଡରେ ଆସିଯିବ। ଆପଣ ସେ ବ୍ୟାକଗ୍ରାଉଣ୍ଡରେ ଯାଇକି ରେକର୍ଡ଼ ଗୋଟେ ବଟନ୍ ଅଛି, ସେ ରେକର୍ଡ଼ ବଟନ୍କୁ ଦବାଇ ଦେବେ। ଦବାଇ ଦେଲେ ଆପଣଙ୍କର ଯାହା ସ୍କ୍ରିନ୍ରେ ୱାର୍କ କରିବେ, ସେ ସବୁ ଯାକ ରେକର୍ଡ଼ ହେଇଯିବ ଏବଂ ପରେ ସେ ଭି ରେକର୍ଡ଼ରରେ ଯାଇ ଷ୍ଟୋର୍ ହେଇଯିବ। ହେଲା ପରେ ସେ ଷ୍ଟୋର୍କୁ ଆପଣ ଇଏକୁ ଆପଣ ଫର୍ଦର ତୁମେ କାଇନ୍ ମାଷ୍ଟର ଯାଇକି ଏଡ଼ିଟିଂ କରିପାରିବେ ସେ ଭିଡ଼ିଓକୁ, କିମ୍ବା ଆପଣ ସେଇଭଳି ମଧ୍ୟ ତାକୁ ଅପଲୋଡ଼ କରିପାରିବେ। ଆଚ୍ଛା, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ଜଣାଇବେ। ଏହାକୁ ଅଧିକରୁ ଅଧିକ ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।